ସେମାନେ ଆମ ଖେଳ ଶିକ୍ଷକଙ୍କ ନିର୍ଦ୍ଦେଶନାରେ ଧୀରେ ଧୀରେ ମଞ୍ଚ ଆଡ଼କୁ ମାଡ଼ି ଆସିଛନ୍ତି। ସତେ ଯେମିତି ଗୋଟେ ସୈନ୍ୟମାନେ ଯୁଦ୍ଧ ଜୟ କରି ଦେଶ ମାତୃକାକୁଳକୁ ଫେରି ଆସିଲା ଭଳିଆ ସେମାନଙ୍କର ଚାଲି, ସେମାନଙ୍କର ଢଙ୍ଗ, ସେମାନଙ୍କର ମୁହଁର ଠାଣି, ସେମାନେ ଆଉ ଖୁବ୍ କମ୍ ସମୟରେ ମଞ୍ଚ ପାଖରେ ପହଞ୍ଚିବେ। ବାଦ୍ୟ ବାଜୁଛି, ରଣଧୁଣ୍ଡିର ତାଳେ ତାଳେ ସେମାନଙ୍କର ପାଦ ଆଗକୁ ମାଡ଼ି ଆସୁଛି। ସେମାନେ ଯୋଦ୍ଧାଙ୍କର ସୈନିକ ମାନଙ୍କର ପାଦ ଆଗକୁ ଆସିଲା ବେଳେ ଆମ ଭିତରେ ଗୋଟେ ସ୍ୱତଃ ସ୍ପନ୍ଦନ ସୃଷ୍ଟି କରୁଛି। ଆରେ ଆମେ ଯୋଉମାନଙ୍କୁ ଯତ୍ନ ଦଉ, ଯୋଉ ପିଲାମାନେ ଅମୃତ ମନା, ସେମାନେ ଆଜି ରଣବେଶରେ ମଞ୍ଚ ଉପରକୁ ଆସୁଛନ୍ତି। ଆମ ଅତିଥିମାନଙ୍କୁ, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟକୁ ସେମାନେ ସମ୍ମାନ କରୁଛନ୍ତି, ପାରମ୍ପରିକ ରୀତିରେ ସମ୍ମାନ କରୁଛନ୍ତି। ଆମେ ସମସ୍ତେ ଆମ ଅତିଥିମାନେ ଏବେ ଦଣ୍ଡାୟମାନ ହେଇଗଲେଣି। ସେମାନଙ୍କର ଅଭିବାଦନକୁ ଶ୍ରଦ୍ଧାଶୀଳ ଭଙ୍ଗୀରେ ସେମାନେ ଗ୍ରହଣ କରୁଛନ୍ତି। ହୃଦୟତାର ସହକାରେ ସେମାନେ ଆଶୀର୍ବାଦ କରୁଛନ୍ତି। ପିଲାମାନେ, ତମ ରଣକ୍ଷେତ୍ର ସବୁଥିରେ ଏଇଭଳି ଶ୍ୟାମଳ ବର୍ଣ୍ଣ, ତମେ ଚିରଦର୍ଶୀ ହୁଅ। ଆଜିର କ୍ରୀଡ଼ାକ୍ଷେତ୍ର ବିଶ୍ୱ ଇତିହାସର ସ୍ୱର୍ଣ୍ଣାକ୍ଷରରେ ସ୍ୱତନ୍ତ୍ର ଭାବେ ଲିପିବଦ୍ଧ ତମେ କର। ଆଗାମୀ ଦିନ, ଆଗାମୀ ଭବିଷ୍ୟତ କି ଫୁଲଚନ୍ଦନ ଦେଇ ସ୍ୱାଗତ କରିବ, ଫୁଲଚନ୍ଦନ ଦେଇ ସ୍ୱାଗତ କରିବ, ମଞ୍ଚକୁ ଯିବ, ବଡ଼ କ୍ରୀଡ଼ାକ୍ଷେତ୍ରକୁ ଯିବ। ଏଇ ଆଶୀର୍ବାଦ ସେମାନେ କରୁଛନ୍ତି, ଶ୍ରଦ୍ଧାରେ କରୁଛନ୍ତି, ଆତ୍ମୀୟତା ସହକାରେ କରୁଛନ୍ତି। ପ୍ରାଣ ଭରି ସେମାନେ ତମମାନଙ୍କର ଗୌରବକୁ ଅନୁଭବ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। କେତେ ସୁନ୍ଦର ଏ ପରିବେଶ, କି ଅପୂର୍ବ ଏ ସମାବେଶ, କେତେ ମହିମା ମଣ୍ଡିତ ଏ ପରିବେଶ। ସମ୍ମୁଖରେ ଅଛି ସବୁଜ ରଙ୍ଗର, ସବୁଜ ବର୍ଣ୍ଣର ଘାସ ପଡ଼ିଆ। ଏଇ ସବୁଜ ପ୍ରାନ୍ତର ଉପରେ ଆମ କୁନାମୁନି ମାନେ ସୁନ୍ଦର ଭାବରେ ରଣକୌଶଳ ପ୍ରଦର୍ଶନ କରି ନିଜ ଉଲ୍ଲାସରେ ନିଜ ଗ୍ରୁପର ପତାକା ଧରି ଆଗକୁ ମାରି ଯାଉଛନ୍ତି। ଏବଂ ପୁଣି ଉଦ୍ଯାପନୀ ଉତ୍ସବରେ ଏକ ସ୍ୱତନ୍ତ୍ର ଭଙ୍ଗୀରେ ସେମାନେ ସ୍ୱତନ୍ତ୍ର ସ୍ଥାନରେ ସ୍ଥାନିତ ହେବେ। ପରମ୍ପରାକୁ ସମ୍ମାନ ଦେଇ କ୍ରୀଡ଼ା ପତାକାକୁ ଅବତରଣ କରିବେ ଏବଂ ଆମ ପ୍ରଧାନ ଶିକ୍ଷକ ମହୋଦୟକୁ ହସ୍ତାନ୍ତର କରିବେ ଏବଂ ଅତିଥିମାନଙ୍କୁ ସମ୍ମାନ ଦେବେ। କୁନାକୁନି ମାନଙ୍କର ସମ୍ମାନ ବୋଧରେ ଆମେ ସମସ୍ତେ ଭାବ ବିହଳ। ଅପୂର୍ବ ସମାବେଶ, ଅପୂର୍ବ ଏ ପରିବେଶ। ଅସ୍ତାଚଳଗାମୀ ସୂର୍ଯ୍ୟଙ୍କର କିରଣ ପିଲାମାନଙ୍କ ଦେହରେ ଯେତେବେଳେ ପଡୁଛି, ସତେ ଯେମିତି ଇଏ ଭିଟାମିନ୍ ଡି ତିଆରି କରୁଛି, ସେମାନଙ୍କୁ ନୂତନ ପ୍ରେରଣା ଦେଉଛି। ଶତସିଂହର ବଳ ସେମାନଙ୍କ ଶରୀରରେ ଭରି ଦଉଛି। ସେମାନେ ନୂତନ ଉନ୍ମାଦନା ସହକାରେ ସିଂହ ଭାବରେ ଆଗକୁ ମାଡ଼ି ଯାଉଛନ୍ତି ଏବଂ ସେମାନେ ମଞ୍ଚ ପାଖରେ ତାଙ୍କର ଅନ୍ତିମ ପର୍ଯ୍ୟାୟର କାର୍ଯ୍ୟକ୍ରମ ପ୍ରଦର୍ଶନ କରିବା ପାଇଁ ସେମାନେ ମାଡ଼ି ଆସୁଛନ୍ତି। ଧୀର ଗମ୍ଭୀର ଗତିରେ ସେମାନଙ୍କର ପାଦ ମାଡ଼ି ଆସୁଛି ମଞ୍ଚ ଆଡ଼କୁ। ସେମାନେ ନିଜ ନିଜ ଗ୍ରୁପର ପତାକା ଧରିଛନ୍ତି ଏବଂ ସିଂହନାଦରେ, ଆନନ୍ଦରେ, ଉଲ୍ଲାସରେ କ୍ଲାପିଂ କରି କରି ଆମ ଖେଳ ଶିକ୍ଷକ ଭାଇଙ୍କର ନିର୍ଦ୍ଦେଶନାରେ ମାରି ଆସୁଛନ୍ତି। ଅପୂର୍ବ ସମାବେଶ, ଅପୂର୍ବ ପରିବେଶ, ଉପଭୋଗ୍ୟ ପରିବେଶ। ଅସ୍ତାଚଳଗାମୀ ସୂର୍ଯ୍ୟଙ୍କର କିରଣ କି ଢଙ୍ଗରେ, କି ଭଙ୍ଗୀରେ ଆମକୁ ସାହାଯ୍ୟ କରୁଛି। ଭାଷା ନାହିଁ, ଭାବ ନାହିଁ ତାକୁ ବର୍ଣ୍ଣନା କରିବା ପାଇଁ। ଅସ୍ତାଚଳଗାମୀ ସୂର୍ଯ୍ୟଙ୍କର ସୁନେଲି ରଙ୍ଗର କିରଣ ଆମ ପିଲାଙ୍କ ଦେହରେ ଯେତେବେଳେ ପଡୁଛି, ସେମାନେ ଯେତେବେଳେ କ୍ଲାପିଂ କରୁଛନ୍ତି, ସେମାନେ ଯେତେବେଳେ ତାଙ୍କର ବିଜଲ୍ଲାସକୁ ପାଳନ କରିବା ପାଇଁ ମଞ୍ଚ ପାଖରେ ଆସି ଦଣ୍ଡାୟମାନ ହେଲେଣି। ଆମ ଗୁରୁଜୀ ମାନଙ୍କ ମନରେ, ଦର୍ଶକ ମାନଙ୍କ ମନରେ, ଅତିଥି ମାନଙ୍କ ମନରେ ସ୍ୱତନ୍ତ୍ର ଆନନ୍ଦଶ୍ରୁ ନିର୍ଝାରିତ ହଉଛି। ସ୍ୱତନ୍ତ୍ର ଭାବାବେଗରେ ଆମେ ଉତ୍ଫୁଲ୍ଲିତ ହଉଛୁ। ଆମେ ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ। କି ସମାବେଶ! ସବୁଜ ପ୍ରାନ୍ତର ଉପରେ ସବୁଜ ଯୁଗର ଛାତ୍ରଛାତ୍ରୀମାନେ ଅସ୍ତାଚଳଗାମୀ ସୂର୍ଯ୍ୟଙ୍କର କିରଣ ସହିତ ଉପସ୍ଥିତ ହେଇଛନ୍ତି। ପତାକା ଅବତରଣ